ପ୍ରଡକ୍ସନର ସୁଧାଂଶୁ ବାବୁଙ୍କ ବ୍ୟାନର୍ର ବହୁତ ସୁନ୍ଦର ଭଜନଟେ ରେକର୍ଡ଼ିଂ ହେଇଛି, ଯାହାର ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ମଧୁସୂଦନ, ଆଉ ଲିରିକ୍ସ ଦେଇଛନ୍ତି ଦୀପ୍ତିକାନ୍ତ। ଆଉ ଆପଣମାନଙ୍କୁ, ମୋତେ ତ ବହୁତ ଭଲ ଲାଗିଲା, ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଲା ନିଶ୍ଚୟ କମେଣ୍ଟସ୍ ଦେବେ, ଆଉ ଲାଇକ୍ କରିବେ, ସେୟାର୍ କରିବେ, ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ଆଧ୍ୟାତ୍ମିକ ଭଜନ ଡବ୍ କଲୁ,
ବହୁତ ସୁନ୍ଦର ଭଜନ ଡବକୁଲୁ ଗୀତ ଗାଇଛନ୍ତି ମୋନାଲିସା ପଣ୍ଡା ଏବଂ ମୋ ସଙ୍ଗୀତ ନିର୍ଦ୍ଦେଶନାରେ ଏହି ଭଜନଟି ଇଶା ପ୍ରଡ଼କ୍ସନ୍ ବ୍ୟାନର୍ରେ ଏ ଗୀତ ରିଲିଜ୍ କରୁଛି ପ୍ରଡ୍ୟୁସର୍ ମୋର ସାନ ଭାଇ ସୁଧାଂଶୁ ରଥ ଏବଂ ଏ ଗୀତ ଲେଖକ ଦୀପ୍ତିକାନ୍ତ ମହାନ୍ତି। ଆପଣମାନଙ୍କୁ ନିବେଦନ କରୁଛି ଆପଣମାନେ ଇଶା ପ୍ରଡ଼କ୍ସନ୍କୁ ଲାଇକ୍ ଏବଂ ସବସ୍କ୍ରାଇବ୍ ସେୟାର୍ କରନ୍ତୁ, ଆମକୁ ସଫଳ କରନ୍ତୁ। ଆପଣମାନେ ମଧ୍ୟ ଓଡ଼ିଆ ନ୍ୟୁଜ୍ 24 ମାଧ୍ୟମରେ ଏହି ଗୀତକୁ ଦେଖିପାରିବେ। ଆପଣ ନିବେଦନ କରୁଛି ଆପଣମାନେ ଭଲ ଭଲ ଗୀତ ଶୁଣନ୍ତୁ ଏବଂ ଯଦି ଗୀତ ଆପଣମାନଙ୍କୁ ପସନ୍ଦ ହେଉଛି ନିଶ୍ଚିନ୍ତ ଭାବରେ ଆମକୁ ସପୋର୍ଟ କରନ୍ତୁ, ଆମକୁ ସେୟାର୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର ଓଡ଼ିଶା, ମୁଁ ସୁଧାଂଶୁ ରଥ। ଆଜି ଗୋଟେ ଇଶା ପ୍ରଡ଼କ୍ସନ୍ରେ ବହୁତ ବଢ଼ିଆ ଗୀତ ଡବ୍ ହେଲା, ଯାହାକୁ ଲେଖିଛନ୍ତି ଦୀପ୍ତିକାନ୍ତ ମହାନ୍ତି। ଗୀତଟା ନାଁ ହେଉଛି ମେଘ ପରିଶି ଗଲା ନାଚି ଘୁଙ୍ଗୁର। ଏ ଗୀତକୁ ଗାଇଛନ୍ତି ମୋନାଲିସା ପଣ୍ଡା, ଆଉ ଏ ଗୀତକୁ ଲେଖିଛନ୍ତି ଦୀପ୍ତିକାନ୍ତ ମହାନ୍ତି। ସଙ୍ଗୀତ ନିର୍ଦ୍ଦେଶକ ଦେଇଛନ୍ତି ମଧୁସୂଦନ ଭାଇ। ସବୁ ଗୀତକୁ ଯେମିତି ଭଲ ପାଇବା ଦେଉଛନ୍ତି, ଏ ଗୀତକୁ ଭଲ ପାଇବା ଦେଉଛନ୍ତି।